ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମାଇ ଏକାଡେମୀ ବା ମୋ ପାଠଶାଳାକୁ ତୁମମାନଙ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ବର୍ଗମୂଳ ଓ ଘନମୂଳ ନିର୍ଣ୍ଣୟ କରିବାର ସବୁଠୁ ସହଜ ଉପାୟଟି ତୁମମାନଙ୍କୁ ବତେଇଦେବି। ଯେତେ ବଡ଼ ସଂଖ୍ୟା ହେଇଥାଉ, ତାର ବର୍ଗମୂଳ ବା ଘନମୂଳ ବାହାର କରିବା ପାଇଁ ତୁମକୁ ମାତ୍ର 1 ସେକେଣ୍ଡ କି 2 ସେକେଣ୍ଡ ଦରକାର। ପରୀକ୍ଷାରେ ଯେତେ ବଡ଼ ସଂଖ୍ୟା ପଡ଼ିଥିଲେ ବି ତୁମେ ଅତି ସହଜରେ କରିପାରିବ। ତେବେ ଚାଲ ଦେଖିବା ବର୍ଗମୂଳ ଆଉ ଘନମୂଳ ନିର୍ଣ୍ଣୟ କରିବାର ସବୁଠୁ ସହଜ ଉପାୟଟା। ମୁଁ କେତେଟା ସଂଖ୍ୟା ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ। ସେଇ ସଂଖ୍ୟା ଗୁଡ଼ିକୁ ନେଇକି ତୁମମାନେ ଜାଣିବ ଯେ ବର୍ଗମୂଳ ଆଉ ଘନମୂଳ କିପରି ନିର୍ଣ୍ଣୟ କରାଯାଏ। ତେବେ ଚାଲ ଦେଖିବା। ଦେଖ, ମୁଁ ଏଠି ନେଇଛି 196। ତାର ବର୍ଗମୂଳ ବାହାର କରିବା। ତାହେଲେ 196, ଏଠି ଥ୍ରୀ ଡିଜିଟ୍ ସଂଖ୍ୟା, ୱାନ୍, ନାଇନ୍ ଆଉ ସିକ୍ସ, ତିନିଟା ସଂଖ୍ୟା ଅଛି। ତେଣୁ ତୁମେ କ'ଣ କରିବ ନା ଏଇ ତିନିଟା ସଂଖ୍ୟାକୁ ମିଶେଇ ଦେବ। 1 + 9 + 6 କେତେ ହେଲା? 9, 1, 10, 6, କେତେ ହେଲା? 16। 16 ହେଲା ନା ନାହିଁ? ତେଣୁ 16ରୁ କ'ଣ କରିବ ଏବେ? ଟୁଇଷ୍ଟ କୋଉଠି ନା -2। 16ରୁ ଏ ଯେଉଁ ସ୍କୋୟାରଟି ଦେଇଛି, -2। -2 ହେଲେ କେତେ ହେଲା? 14। ତାହେଲେ ଆମର ଉତ୍ତର ହେଲା କୋଉଟା? 14। 14ର ସ୍କୋୟାର ରୁଟ୍, 196ର ସ୍କୋୟାର ରୁଟ୍ ହେଉଛି 14 ବା 196ର ବର୍ଗମୂଳ ହେଉଛି 14। ବୁଝିପାରିଲ? କେତେ ସମୟ ଲାଗିଲା ତୁମମାନଙ୍କୁ? ସେଇ ସୂତ୍ରରେ ଆମେ ଏଇଟିକୁ ମଧ୍ୟ କରିଦେବା। 2 + 8 + 9 ଏଠି ଅଛି। 2 + 8 + 9, ତିନିଟା 289 ଅଛି। ତେଣୁ ଏଇ ତିନିଟା ସଂଖ୍ୟାକୁ ଆମେ ମିଶେଇ ଦେବା। ତାହେଲେ କେତେ ହେବ? 8, 2, 10, 9, 19। କେତେ ହେଲା? 19 ବା 19। ତାହେଲେ 19ରୁ ଆମେ କ'ଣ କରିବା? ଏଇ ଟୁଟିକୁ ଆମେ ମାଇନସ୍ କରିଦେବା। 19ରୁ 2 ଗଲେ କେତେ ହେବ? 17। ଏଇଟା ହିଁ ଆମର ଆନ୍ସର। 289ର ସ୍କୋୟାର ରୁଟ୍ ହେଉଛି 17। ତାହେଲେ କ'ଣ ତା ପରବର୍ତ୍ତୀ କ'ଣ ଦେଲା? 64। 64 two digit number, 6 ଅଛି, 4 ଅଛି। ତାକୁ ମଧ୍ୟ ସେଇ ସୂତ୍ରରେ ମିଶେଇ ଦେବା। 6 + 4 ହେଲା 10, -2 କେତେ ହେବ? 8। 64ର ସ୍କୋୟାର ରୁଟ୍ ହେଲା 8। 8 ଅଷ୍ଟା 64, ତୁମେମାନେ ଜାଣିଛ। ତାପରେ ଦେଲା ଘନମୂଳ ବାହାର କରିବା 125। ଏଥିରେ ଥ୍ରୀ ଡିଜିଟ୍ ନମ୍ବର ଅଛି, ୱାନ୍, ଟୁ ଆଉ ଫାଇଭ୍। ଏ ତିନିଟାକୁ ମଧ୍ୟ ଆମେ ମିଶେଇ ଦେବା। 1 + 2 + 5 କେତେ ହେଲା? 2 + 1 ହେଲା 3, +5 ହେଲା 8। ଏଥିରୁ କ'ଣ କରିବା? ଏଥିରୁ ଯେମିତି ସ୍କୋୟାରଟାକୁ ମାଇନସ୍ କରୁଥିଲେ, ଏଠି ସେମିତି କ୍ୟୁବ୍‌ଟାକୁ ମାଇନସ୍ କରିବା ବା -3। 8ରୁ 3 ହେଲେ କେତେ ହେଲା? 5। ଏଇଟା ହେଉଛି ଆମର ଉତ୍ତର। 125ର ଘନମୂଳ ହେଉଛି 5। 5 ପଞ୍ଚା 25, 25 ପଞ୍ଚା 125। ଏଇଟା ତୁମେମାନେ ପଣିକିଆ ଭିତରେ ବୋଲି ମୁଁ ସେଟାକୁ କହିଦେଲି। ସେଇଭଳି ଏଗୁଡ଼ିକୁ ତୁମେ ଯଦି ପୁରୁଣା ପଦ୍ଧତିରେ ଜାଣିଥିବ, ତାହେଲେ ସେଇ ପଦ୍ଧତିରେ ତୁମେମାନେ ପରୀକ୍ଷା କରିପାରିବ ଯେ ଏଇ ଉତ୍ତରଟି ଠିକ୍ ଅଛି କି ଭୁଲ ଅଛି। ତେଣୁ ତୁମେମାନଙ୍କ ଠାରୁ ସବୁଠୁ ସହଜ ତୁମମାନଙ୍କ ପାଇଁ ଏଇ ସୂତ୍ରଟି ମନେ ରଖ ଆଉ ତାକୁ ପରୀକ୍ଷାରେ ପଡ଼ିଲେ ଗୋଟେ ସେକେଣ୍ଡରେ ତାକୁ ସମାଧାନ କର। ତାପରେ ପ୍ରଶ୍ନଟା କ'ଣ ଦେଇଛି? 343। ସେଇଟାକୁ ମଧ୍ୟ ସେଇଭଳି କରିଦେବା। 3 + 4 + 3, ଆକୁ ମିଶେଇ ଦେଲେ କେତେ ହେବ? 4 3 7, 3 10। ସେଥିରୁ ମାଇନସ୍ କରିବା କେତେ? 3, 7। 10ରୁ 3 ଗଲେ 7 ବା 10ରୁ 3 ମାଇନସ୍ ହେଲେ 7। 7ଟା ହେଉଛି ଆମର ଉତ୍ତର। 343ର ଘନମୂଳ ହେଉଛି କେତେ ନା 7। ସେଇଭଳି 2168ର ଘନମୂଳ ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ଏଇଟା ତୁମମାନେ ନିଜେ ବାହାର କର, ଉତ୍ତରଟି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ଆଚ୍ଛା ପିଲାମାନେ, ଆଜିର ଟ୍ରିକ୍ଟି କେମିତି ଲାଗିଲା? ବର୍ଗମୂଳ ଆଉ ଘନମୂଳ ବାହାର କରିବାର ସବୁଠୁ ସହଜ ଉପାୟଟା ଜାଣିଲା ପରେ ବହୁତ ରିଲାକ୍ସ ଲାଗୁଥିବ ନା? ଏଇଭଳି ମଜାରେ ମଜାରେ ଆମେ ପାଠ ପଢ଼ିବା ଏଇ ଚ୍ୟାନେଲରେ। ତେଣୁ ଯଦି ମୋର ପାଠପଢ଼ାଟି ତୁମମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ବୁଝିପାରୁଛ? ତାହେଲେ ପରବର୍ତ୍ତୀ କ୍ଲାସ୍ରେ ତୁମମାନଙ୍କ ସହିତ ପୁଣି ଆଉଥରେ ଦେଖାହେବ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହ, ସୁରକ୍ଷିତ ରୁହ ଆଉ ସବୁଠାରୁ ବଡ଼ କଥା ହେଲା ପ୍ରକୃତିକି ବଞ୍ଚେଇ ରଖିବାରେ ନିଜର ଅବଦାନ ଦିଅ। ରହୁଛି। God bless you.